ଆଜି ମହାନ ରାଜନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ। ଆଜିର ଦିନରେ ଏହି ଜନନେତାଙ୍କୁ ମନେ ପକାଉଛି ସାରା ଦେଶ। ମଧ୍ୟପ୍ରଦେଶର ଗ୍ୱାଲିୟରରେ 1924 ଡିସେମ୍ବର 25 ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ଆଜି ତାଙ୍କର 97ତମ ଜନ୍ମ ଜୟନ୍ତୀ। ବାଜପେୟୀଙ୍କ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏମ୍ସର ପରିକଳ୍ପନା କରିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ତ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗର୍ବିତ କରିଛି। ଏବଂ ତାଙ୍କର ନୀତିର ପରିବର୍ତ୍ତନରେ ଲୋକଙ୍କର, ଭାରତବାସୀଙ୍କର ଜୀବନଧାରଣ ମାନ ଉନ୍ନତ ହୋଇଛି, ଇଏ ପ୍ରମାଣିତ କରିଛି। ଆଜି ଆମେ ବହୁତ ଗର୍ବିତ ଯେ ଆମେ ଏମ୍ସ ଭୁବନେଶ୍ୱରରେ ଅଟଳଜୀଙ୍କର ଯେଉଁଟା ପ୍ରଥମ ଥିଲା, ସ୍ୱପ୍ନ ଥିଲା ଯେ ଦେଶରେ ଅଲଗା ଏମ୍ସ ବି ହୋଇପାରିବ ଦିଲ୍ଲୀ ଛଡ଼ା, ଆଉ ମୁଁ ତା'ର ଜଣେ ଫ୍ୟାକଲ୍ଟି ବର୍ତ୍ତମାନ ଡିନ୍ ଅଛି, ତ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଜି ଆମେ ଗୁଡ୍ ଗଭର୍ନାନ୍ସ ଡେ ପାଳନ କରୁଛୁ, ସେଥିପାଇଁ ଅଟଳଜୀଙ୍କର ସବୁ ବଚନ ଆମେ ମନେ ରଖୁଛୁ, ଆଉ ତାକୁ ଆମେ ଏଇଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଯେ ଦିନେ ନା ଦିନେ ଆମର ସଂସ୍ଥାନ ଏମ୍ସ ଦିଲ୍ଲୀଠୁ ବି ଆଗକୁ ଯାଇପାରିବ। ଆପଣମାନଙ୍କର ସବୁ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କର ସହଯୋଗ ଦରକାର। ଆମେ ଚାହୁଁଛୁ ଆମେ ବି ଦିନେ ସବୁଠୁ ଭଲ ଇନଷ୍ଟିଚ୍ୟୁଟ୍ ହିସାବରେ ଦୁନିଆରେ ନାଁ କରିପାରିବୁ।